ବରଗଡ଼ ମ୍ୟୁନିସିପାଲିଟିରେ ଫେଲ୍ ମାରିଛି ପରିମଳ ବ୍ୟବସ୍ଥା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଏହି ଅଞ୍ଚଳରେ ବନ୍ଧଠୁ ଆରମ୍ଭ କରି ଡ୍ରେନେଜ୍ ବ୍ୟବସ୍ଥା କରି ବିଭିନ୍ନ ଦିଗରେ ଉନ୍ନତିର କାମ କରୁଛନ୍ତି, କିନ୍ତୁ ଆମେ ଆଜି ଆସି ପହଞ୍ଚିଛୁ ବରଗଡ଼ର 12 ନମ୍ବର ୱାର୍ଡ଼ର ବାନ୍ଧିକଟା ଯେଉଁ ବନ୍ଧ ଅଛି ଏବଂ ଏହି ଆଖପାଖ ଅଞ୍ଚଳରେ ରହୁଥିବା ଜନବସତି ଠାରେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବି। ଇଏ ହେଉଛି ବାନିକଟା ବନ୍ଧ, ଯେଉଁଟିକି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଏହାକୁ ପୁନରୁଦ୍ଧାର କରିବା ପାଇଁ ଯୋଜନା କରିଥିଲେ ଏବଂ ଏହାର ପୁନରୁଦ୍ଧାରରେ ଯାହା ଖର୍ଚ୍ଚ କରିଛନ୍ତି ତାହା ଆପଣଙ୍କ ସାମ୍ନାରେ ଏକ ନଗ୍ନ ଚିତ୍ର ଦିଶୁଛି। ଏହି ଜାଗାକୁ ଏବେ ଯେଉଁ ସମସ୍ତ ନାଳ ଏବଂ ଯେଉଁ ମଳମୂତ୍ରର ପାଣି ଏଠାକୁ ଆସି ଏବେ ଏହି ଅଞ୍ଚଳରେ ଦୁର୍ଗନ୍ଧ ସୃଷ୍ଟି କରିଛି। ଏହା ସହିତ ଯେଉଁ ଲୋକମାନେ ଅଛନ୍ତି ଏଠିକାର ସେମାନେ ମଧ୍ୟ ବିଭିନ୍ନ ପ୍ରକାର ରୋଗର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ସିଧା ଭବାନୀ ବାବୁ ଅଛନ୍ତି, ଆମେ ସିଧା ସହିତ ତାଙ୍କ ସହିତ କଥା ଲାଗିବା। ଆଜ୍ଞା କ'ଣ କହିବେ, ଆଜି ଆପଣ ଆସିଛନ୍ତି ଏଇଠି ସ୍ପଟକୁ ପହଞ୍ଚିଛନ୍ତି, କ'ଣ ଦେଖିଲେ, କେମିତି ବ୍ୟବସ୍ଥା ରହିଛି? ବରଗଡ଼ ମ୍ୟୁନିସିପାଲିଟି ଏରିଆରେ ଯେଉଁ ପରିମଳ ବ୍ୟବସ୍ଥା ହେଇଛି ପୁରା ଠପ୍ ହେଇପଡ଼ିଛି, ଆଉ ଯେଉଁ ଦାନିକଟାକୁ ଏମାନେ ଗୋଟେ ବିରାଟ ଗୋଟେ ପ୍ରକଳ୍ପ ଭାବରେ କରୁଥିଲେ, ଯେଉଁ ଜାଗାରେ ସୌନ୍ଦର୍ଯ୍ୟକରଣ ହେବ ଏବଂ ବରଗଡ଼ର ପାଣିର ସ୍ତର ବଢ଼ିବ ବୋଲିକି କହୁଥିଲେ, ଆଜି ସେଇଟା ଗୋଟେ ନାଳ ନର୍ଦ୍ଦମାରେ ପରିପୂର୍ଣ୍ଣ ହେଇଯାଇଛି। ସମସ୍ତ ଡ୍ରେନ୍ ଏବଂ ଲାଟ୍ରିନ୍ର ପାଣି ଏ ଜାଗାକୁ ଆସୁଛି ନାଳ ଥ୍ରୋରୁ, ଆଉ ଏ ଅଞ୍ଚଳରେ ଏବେ ଆଉ ରହିହେଉନି। ଏ ଅଞ୍ଚଳର ଯେଉଁ ଆମର କୋରେସି ମହଲା ଅଛି, ୱାର୍ଡ଼ ନମ୍ବର 12 ଅଛି, ସେପଟେ କଟକିଆପଡ଼ା ଅଛି, ତାପରେ ଟିଏଫ୍ କଲେଜ ଗଳି ଅଛି, ସେ ଅଞ୍ଚଳର ଲୋକ ଆଉ ରହିପାରୁନାହାନ୍ତି। ତ ଆମେ ଏଠି ଦେଖିବା ପାଇଁ ଆଜି ଆସିଛୁ, ଆଉ ଆପଣଙ୍କର ଭିଜୁଆଲ ବି ଆପଣ ଦେଖିପାରୁଥିବେ ଯେ ଏ ଅଞ୍ଚଳ ଆଉ ରହିବା ଉପଯୋଗୀ ନୁହଁ। ମୁଖ୍ୟ କାରଣ ହେଉଛି ଯେ ଏ ଜାଗାରେ ଡ୍ରେନେଜ୍ ବ୍ୟବସ୍ଥା ଫେଲ୍ ମାରିଛି ଏବଂ ଏ ଯେଉଁ ଟଙ୍କା ସବୁ ଆତ୍ମସାତ କରାଯାଇଛି ଦାନିକଟାର ପୁନରୁଦ୍ଧାର ନାଁରେ, ସେଥିପାଇଁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏକ୍ଚୁଆଲି କାମ ହେଇଛି ନା ଲୋକଙ୍କୁ ମାରିବା ପାଇଁ ଯୋଜନା ହେଇଛି। ଆପଣ ଯାହା ଅଭିଯୋଗ କରୁଛନ୍ତି ଯେ ସରକାର ଭୁଆଁ ବୁଲାଉଛନ୍ତି, ପରିମଳ ବ୍ୟବସ୍ଥା କୁହନ୍ତୁ, ଯେଉଁ ସ୍ୱଚ୍ଛ ଭାରତ ମିଶନ କଥା କୁହନ୍ତୁ, ଏହି ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ, କମ୍ପ୍ଲିଟଲି ଫେଲୁଅର୍ ହେଇଛି ଏ ଜାଗାରେ। ବରଗଡ଼ ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ପରିମଳ ଏବଂ ପୁନରୁଦ୍ଧାର ନାଁରେ। ଏଠାରେ ପୁରାପୁରି ଯେଉଁ ଦାନିକଟା ରହିଛି, ଦାନିକଟା ସମ୍ପୂର୍ଣ୍ଣ ଭାବରେ ଡ୍ରେନ୍ ପାଣିରେ ଭର୍ତ୍ତି ହେଇଯାଇଛି, ଆଉ ସାଧାରଣ ଲୋକଙ୍କର ଜୀବନ ଏବେ ବିପନ୍ନ ହୋଇପଡ଼ିଛି। ଯେଉଁ ପ୍ରକାର ରୋଗ ବ୍ୟାପିଲାଣି ଏ ଜାଗାରେ, ଆଉ ମଶା ମାଛି ଯେଉଁ ଭଳିଆ ହେଲେଣି, ଲୋକଙ୍କର ଜୀବନ ଏବେ ସଙ୍କଟାପନ୍ନ ହେଲାଣି। ନିଶ୍ଚିତ ରୂପେ ଲୋକଙ୍କ ଯେଉଁ ଜୀବନ ରହିଛି ତାହା ଏବେ ସଙ୍କଟାପନ୍ନ ରହିଛି। ଆମେ ଆଉ ଜଣେ ଅଛନ୍ତି ମହିଳା, ତାଙ୍କୁ ପଚାରି ବୁଝିବା କ୍ୟାସା କ୍ୟାସା ଲଗ ରହା ହେ, ବହୁତ ଗନ୍ଦା ହୋତା ହେ, ୟହାଁ ପର ବଦବୁ ଆତା ହେ, ରହ ନି ପାତେ ହେ ହମ ଲୋଗନ ନାଲା କେ ଲିଏ। ୟହାଁ ବହୁତ ଦିନ ସେ ହମ ଲୋଗନ ଆପ୍ଲାଇ ଭି କିଏ ଥେ, ମ୍ୟୁନିସିପାଲିଟି ଗଏ ଭି ଥେ, ଲେକିନ କୋଇ ସୁନୱାଇ ନି କିଆ, ଲେକିନ ବୋଲ ଦିଏ କେ ହମ ଲୋଗ ଅପନା କାମ ସେ ହମାରା ପାସ ପାନି ଜାନେ କା ସୁବିଧା ନି ହେ, ନାଲା ଭି ନି ବନା ରହେ ହେ, ଇତନା ସାଲ ହୋ ଗିଆ ନା ହମ ଲୋଗ ବହୁତ ଗନ୍ଦଗି ମେ ରହ ରହେ ହେ, बदबू के मारे रहते नहीं है, घर बंद करके रहना पड़ता है हम लोगों को, जितना भी बंद कर लेना से फिर भी बदबू आता है, और बच्चे लोगों को बीमार हो जा रहे हैं, बुखार जो हो रहा है, सर्दी हो रहा है, उसके लिए फिर डॉक्टर के पास जाने से डॉक्टर लोगों चेकअप भी नहीं कर रहे हैं, बोल रहे हैं कोरोना है कोरोना है, बिना मतलब बोल दे रहे हैं, और हम लोग आगे क्या करेंगे बोलो। ଯାହା ଶୁଣୁଥିଲେ ବହୁତ ଅବସ୍ଥାରେ ଅଛନ୍ତି, ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ରଖିବା। କେସା ଅଭି ପରିସ୍ଥିତି ହେ, ଆପ ଲୋକ କିସ ତରହ ସେ ରହ ରହେ ହେ, ୟହାଁ ପେ ଜିସ ତରହ ସେ ସ୍ମେଲ ହୋ ରହା ହେ, ତୋ ଆପ ଲୋକ କହାଁ କହାଁ ଗଏ ଥେ, ଇସକୋ ଲେକେ କିସ କିସ କୋ ବୋଲ କେ ଆଏ ଥେ, ଯାକେ କିସ କୋ କମ୍ପ୍ଲେନ କିଏ, ଓ ଆଇ ବୋଲି ସଫାଇ ହୋଗା, ଫିର ମ୍ୟୁନିସିପାଲିଟି ମେ ଗଏ, ଭା ଆପ୍ଲିକେସନ ସବକା ସିଗ୍ନେଚର ଲେକେ ଦିଏ, तो सफाई करने आते हैं सर, थोड़ा बहुत सफाई कर देते हैं, हो गया बस उनका काम, बाकी इसको क्लीन करेंगे। ये पानी जो जमा हुआ है इससे बदबू आ रहा है, तो इसको कुछ करने से तो होगा सर, बाकी लेकिन गवर्नमेंट बोल रहा है कि हम लोग पैसा खर्चा कर रहे हैं, करोड़ों रुपया आ रहा है, इसको बोटिंग बनाएंगे बोल रहे थे, लेकिन कैसा कैसा अभी हालात कैसे है? अभी तो सर कुछ कर ही नहीं है, हम लोग नाला के लिए भी कंप्लेन किए थे, बोले दशहरा में दशहरा पूजा के बाद ये स्टार्ट होगा बोले, तो दशहरा तो चले गया सर, ये भी नहीं हो रहा है अभी, पूरा ନାଲା ବି ନିବନ ରହେ। ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ଯେ ଯେତେବେଳେ ତାଙ୍କୁ ପ୍ରତିଶ୍ରୁତି ମିଳିଛି ଯେ ଏଇ ଯୋଉ ପଡ଼ା ଅଛି ତାକୁ ଉଠେଇ ଦିଆଯିବ ଏବଂ ଯୋଉ ଆମର ରହିଛି ଏହାକୁ ଗୋଟେ ବୋଟିଂ କ୍ଲବ ମଧ୍ୟ କରାଯିବ ଏବଂ ଏହାର ଏଠି ଲାଇଟିଂ କରାଯିବ ବିଭିନ୍ନ ପ୍ରକାର ଏଠି ଉନ୍ନତିକରଣ କାର୍ଯ୍ୟକ୍ରମ କରାଯିବ। ରମେଶ ବାବୁ କେମିତି ଦେଖୁଛନ୍ତି, ଆପଣ ଆସିଲେ ପହଞ୍ଚିଲେ ଏଠି ଅବସ୍ଥା କିଭଳି ରହିଛି? ବହୁତ ଦୁଃଖ ଲାଗୁଛି ଆଜ୍ଞା,
बरगढ़ जिलार 12 नंबर वार्ड म्यूनिशिपाल्टर पछपटे विधायक पछपटे जगटा जिते दानी कटार आम इतिहास सुनवार के पाई शहे आकट गोटे बंद जेन बंद रे कि लोक पा नहीं खाऊ तार तले मना बंद अच्छे मना बंद शौच करवार बना था से तार ना था मना बंद जिते बटा पुनरुद्धार नहीं जगार लोक मैंने रही पारे पुनरुद्धार कलापर क्या उन्नति कले जी अंचल एत जोर घुमुचे म्यूनिशिपाल्टी तार जवाब देवार कथा ड्रेनेज व्यवस्था संपूर्ण फेल मारीचे और सब ड्रेन रहा आनी जगह पकई जदि पा के निष्कासन न करेंगे ये अंचल लोक मैंने बाध्य हे जे ये हिड़ अच्छे हिड़ के काट पान के बटाबार लगी कारण बचा स्वास्थ्य सब बड़ जिनटे जदि स्वास्थ्य ना नाला यहाँ के लाइटिंग करवर अच्छे बोटिंग करवर अच्छे बोलिए प्रतिश्रुति दूसरे तार मूल्य कौन रहा आज आम देखवार के पाऊ जे लाइट लगाऊन म्यूनिशिपाल्टी अंचल तरफ टाउन भितर कि 12 नंबर वार्ड जेनटा कि विधायक पछपटे घर अच्छे पछपटे तमें जगह अच्छे और से जगह जदि ये प्रकार व्यवस्था कर बरदास न कर ये अंचल चाषी मैंने ये अंचल लोक मैंने जगृत हेले ये अंचल माँ भौणी मैंने बाहर न दायपत्र जिलापाल अपिल करुचु आम 7 दिन भर जब पा निष्कासन नहीं करे आम काटवार लगी हिड़ बाध्य हमु निश्चित रूपे जहाँ शुणुले जेपरी भाव में लोक एटा उत्तेजित होती जो समस्या सम्मुखीन होती विगत 2-3 मास है असुविधार सम्मुखीन होती जदि यह सब समस्या समाधान करा न जाए तो आगामी दिन में आंदोलन करें जोर जबरदस्त जो हिड़ रही हिड़ को भांगी देवे और पानीर ड्रेनेज व्यवस्था निजे खुद करेंगे चेतावनी देती। बरगढ़ रु मनीष शर्मा अर्गस न्यूज़।